ମାଆର ମମତାକୁ ଭୁଲିଗଲା ପୁଅ। ଯେଉଁ ପିଲାର ପେଟ ଚିହ୍ନି ଦିନେ ମାଆ ପେଟ ପୁରା ଖାଇବାକୁ ଦେଉଥିଲା, ଏବେ ସେଇ ମାଆକୁ ଖାଇବାକୁ ଦେବାକୁ ପଡ଼ିବ ବୋଲି ଘରୁ ବାହାର କରିଦେଇଛି ପୁଅ। ଯେଉଁ ମାଆ ଦିନେ ପୁଅକୁ କଥା କହିବା ଶିଖେଇଥିଲା, ସେହି ମାଆକୁ ଆଜି ଗାଳି କରି ଘରୁ ବାହାର କରିଦେଇଛି। ନିଜ ପେଟରୁ କାଟି ପୁଅକୁ ଦେଇ ପିଲାରୁ ବଡ଼ କଲା, ଏବେ ସେହି ପୁଅ ପାଇଁ ଅଲଡ଼ା ଏହି ବୁଢ଼ୀ ମାଆ। ପରପିଣ୍ଡାରେ ଶୋଇଥିବା ଏ ହେଉଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ଗରଜଙ୍ଗା ପଞ୍ଚାୟତ ଅଠାବଟିଆ ଗାଁର ବୃଦ୍ଧା ମହିଳା ସୁକାନ୍ତି ମଲ୍ଲିକ। ବୃଦ୍ଧା ସୁକାନ୍ତିକୁ ତାଙ୍କ ବଡ଼ ପୁଅ ତ୍ରିଲୋଚନ ମଲ୍ଲିକ ଓ ତାଙ୍କ ପତ୍ନୀ ଦୀର୍ଘଦିନ ଧରି ମାଡ଼ ମାରିବା ସହ ନିର୍ଯାତନା ଦେଉଥିଲେ। ତେବେ ବୁଧବାର ରାତିରେ ବଡ଼ ପୁଅ ତ୍ରିଲୋଚନ ମାଡ଼ ମାରିବା ସହ ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି। ଅସହାୟ ଅବସ୍ଥାରେ ବୃଦ୍ଧ ମା ଜଣକ ଗାଁ ଦାଣ୍ଡରେ ଭୋକ ଉପାସରେ ପଡ଼ି ରହିବା ପରେ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ ମାର୍ଶାଘାଇ ମେଡିକାଲରେ ଚିକିତ୍ସା କରାଯାଇଥିଲା। ସେପଟେ ସାନ ପୁଅର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ସବୁବେଳେ ମାଆ ପାଖରେ ଠିଆ ହେଉଛି। ଏବେ ନ୍ୟାୟ ପାଇଁ ସମସ୍ତେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଆକୁ ମୋ ବଡ଼ ଭାଇ, ମୋ ବଡ଼ ଭାଉଜ ବାରମ୍ବାର ମାରଧର କରୁଛନ୍ତି। ଆଜିକୁ 13 ବର୍ଷ ହେଲା ବାପା ମଲାଣି ମାଆକୁ ଖାଇବା ପାଇଁ ଦେଉନାହାନ୍ତି। ମୁଁ ଯେତେବେଳେ କୁହେ ମୋ ସହିତ ମଧ୍ୟ ପାଟି ନ କରନ୍ତି। ଗତକାଲି ମାଆକୁ ମାରଧର କରି ଧକା ଦଣ୍ଡିଆ ମାରିକରି ଇଏ କରିଦେଲେ, ମାଆ ଆସି ବର୍ତ୍ତମାନ ଆମର ଥାନା ଦ୍ୱାରମରେ ଆଶ୍ରୟ ନେଇଥିଲେ। ବଡ଼ ଭାଇ ତାଙ୍କ ନାଁ ହେଉଛି ତ୍ରିଲୋଚନ ମଲ୍ଲିକ, ସେ ପାରାଦ୍ୱୀପ ଇଫକୋରେ ଚାକିରି କରିଛନ୍ତି। ତାଙ୍କ ସ୍ତ୍ରୀ ବି ଜଣେ ସଭାନେତ୍ରୀ, ତାଙ୍କୁ ଯେତେବେଳେ ପାଟିତୁଣ୍ଡ କରୁଛନ୍ତି ସେ ବାରମ୍ବାର ଏମିତି ମିଥ୍ୟା ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ମୁଁ ସଭାନେତ୍ରୀ ଅଛି, ମୋର କେହି କିଛି କରିପାରିବେନି, କ'ଣ କି ମୋର ଏମିତି ତାଡ଼ି ପକେଇବ ଯେ ଏମିତି ବାରମ୍ବାର ସଦାଦି କରିକିରି ବୁଢ଼ୀକି ମାରଧର କରୁଛି, ଖାଇବା ପିଇବାକୁ ଦେଉନି। ବୁଢ଼ୀ ଯେତେବେଳେ କହୁଛି ସେତେବେଳେ ବୁଢ଼ୀକି ସେ ସଦାଦି କରେ, ମାରଧର କରେ। ମାଆ ବାଧ୍ୟ ହୋଇ ଥାନାକୁ ଆସିଥିଲେ। ମୁଁ ଏ ଯେଉଁ ମାଆ ପୁଅର ସମ୍ପର୍କ କଥା ଆପଣ କହୁଛନ୍ତି, ମାଆକୁ ମାଆ ପୁଅର ସମ୍ପର୍କ ଯେଉଁ ଅତୁଟ ସମ୍ପର୍କ, ତାକୁ ଯେ ପୁଅ ଯଦି ତାଙ୍କୁ ଏମିତି ହଇରାଣ କରିବ କେମିତି ଜିନିଷ ସମାଜ ଗ୍ରହଣ କରିବନି, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣ ଜିଲ୍ଲା ପ୍ରଶାସନ ଆମ ପ୍ରଶାସନକୁ ଅନୁରୋଧ କରିବି ତାଙ୍କୁ ଟିକେ ଆ ପାଇଁ ଟିକେ କଠୋର ପଦକ୍ଷେପ ନେବେ। ଯନ୍ତ୍ରଣା ସହି ସହି ପିଲାକୁ ଛୋଟରୁ ବଡ଼ କରୁଥିବା ଜୀବନ୍ତ ଦେବୀ ହେଉଛି ମା। ବଡ଼ ହୋଇଯିବା ପରେ ପିଲାଙ୍କ ପାଇଁ ଏହି ଦେବୀ ହିଁ ଏବେ ଅଲୋଡ଼ା ହୋଇଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେକାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।